लॉकडाउन रो द्वितीय दिन रे पुरी जिला कृष्णप्रसाद ब्लॉक रे जांच व्यवस्था को कड़ाकड़ी करा जैछि। तहसीलदार उल्लास कुमार सेठी, वीडियो अभिमन्यु माझी ओ आईआईआईसी दिलीप कुमार स्वाई ओ एसएसआई नारायण प्रधान चेकिंग व्यवस्था जांच करथिले। तेबे कृष्णप्रसाद रे औषध, तेजराती, अंडा, खीरो दुकान ओ परिवा दुकान को छाड़ी देले आउ सबु दुकान बंद रहिछि। जानवाहन बंद थिबारु लोके माने चाली चाली आसी जिनिस किणुथिबार देखिबा को मिलिछि। तहसीलदार उमर सेठी ओ जोगाणक निरीक्षक शिव प्रसाद महांती पृथक पृथक भाबे ब्लॉक रो प्रमुख बजार मालुद राज बजार, चारि छक ओ कृष्ण प्रसाद बजार रे थिबा समस्त तेजराती ओ परिवा दुकान को चढ़ाउ करथिबा बेले नित्य व्यवहार जिनिस तेजराती ओ आलू प्याज दर जेपरि दर वृद्धि न हुए सेथिप्रति तागिद करिछंती। दुकान आगरे दर तालिका लगाइबा सह सामाजिक दूरता सह मास्क परिधान करिबाकु मध्य कहिछंती। आलू प्याज महजूद रखी बजार दररु अधिकरे बिकुथिबारु अभिजोग सुनी जोगाण निरीक्षक शिव प्रसाद महांती मुख्य बजार रे दर तालिका लगाइबाकु परामर्श देथिले। କେମିତି କ'ଣ ସବୁ ମାନେ ଦୋକାନ ସକାଳୁ ଭୋରୁ 12 ଯାଏଁ ଖୋଲିକି ଦୋକାନ ବନ୍ଦ ତାପରେ ଯେଉଁମାନେ ଜିନିଷ ପାଇଁ ଆସୁଛନ୍ତି ସେମାନେ କିଛି ସାମାଜିକ ଦୂରତ୍ୱ ରଖୁଛନ୍ତି। ଦୋକାନ ତ ବନ୍ଦ ହେଇଥିବ ଆଉ କାହାକୁ ଦେବା ନାହିଁ ନେବା ନାହିଁ। 6-12 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି 6-12। ସେମିତି ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି ସେମାନେ କେମିତି କ'ଣ ଆପଣ ଜିନିଷପତ୍ର ଦେଉଛନ୍ତି ସାମାଜିକ ଦୂରତ୍ୱ ରଖୁଛନ୍ତି ନା ନାହିଁ? ହଁ, ସାମାଜିକ ଦୂରତ୍ୱ ରଖାହେଉଛି। ବାଉଁଶ ବନ୍ଧା ହେଇକି ମୋର ଯେଉଁ ସବୁ ଆସିବା ବାଉଁଶ ବନ୍ଧା ହେଇକି ଆଚ୍ଛା, ଯେଉଁ ଯାହା ରେଟ୍ ଥିଲା ଆମର ଲକ୍ଡାଉନ୍ ପୂର୍ବରୁ ବର୍ତ୍ତମାନ ରେଟ୍ରେ ଆପଣ କିଛି ବଢ଼ାବଢ଼ି କରିଛନ୍ତି ନା? କିଛି ବଢ଼ାବଢ଼ି ହେଇନି। ଆଚ୍ଛା, କିଛି ରେଟ୍ ଆଗରୁ ବର୍ତ୍ତମାନ ବଢ଼ିଛି ଯେଉଁ ଜିନିଷ ଆଣିଥିଲେ କାହିଁକି ବନ୍ଦ ହେଇଯାଇଥିଲା ତ ଏବେ ସେଥିପାଇଁ ଜିନିଷପତ୍ର କିଛି ଆସିନି, ଆସିଲା ପରେ ଜଣାପଡ଼ିବ। ସପ୍ଲାଇ ଇନ୍ସପେକ୍ଟର କୃଷ୍ଣପ୍ରସାଦ ବ୍ଲକ। ସାର୍, ବର୍ତ୍ତମାନ ଯେଉଁ ଲକଡାଉନ୍ ଲାଗିଲା କୃଷ୍ଣପ୍ରସାଦ ଅଞ୍ଚଳରେ ଦରଦାମ ବୃଦ୍ଧି ଚାଲିଛି, ସମ୍ପର୍କରେ କ'ଣ କହିବେ? ନାଇଁ, ସେଇ ଦରଦାମ ବୃଦ୍ଧି ପାଇଁ ଆମେ ଆସିଛୁ ଆଜି, ମାନେ ଖବର ପାଇଲା ପରେ ପ୍ରାୟ ସବୁ ଦୋକାନ ବ୍ଲକର ଯେତେ ସବୁ ବଜାରରେ ଦୋକାନ ଅଛି, ବଡ଼ ବଡ଼ ଦୋକାନ ଯେଉଁଟା ଯେଉଁମାନେ ଏସେନ୍ସିଆଲ କମୋଡ଼ିଟି ବିକୁଛନ୍ତି ସେଇ ଦୋକାନ ଗୁଡ଼ାକ ଆମେ ରେଡ୍ କରୁଛୁ। ଆଉ ପ୍ରାୟ ଆସି ଜାଣିଲୁ ଯେ ବର୍ତ୍ତମାନ ସୁଦ୍ଧା ବି ଦରଦାମ କଣ୍ଟ୍ରୋଲରେ ଅଛି, କାହିଁକି ନା ଆଳୁ କେଉଁ ଜାଗାରେ 18 ଟଙ୍କା, କେଉଁ ଜାଗାରେ ମାନେ ଯେଉଁଟା ଇଣ୍ଟରିୟର ଏରିଆ ଗୁଡ଼ାକ ପ୍ରାୟ 20 ଟଙ୍କା ଭିତରେ ବିକୁଛନ୍ତି, ତେଣୁ ପ୍ରାୟ ଠିକ୍ ଅଛି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ଆମର ଯେଉଁ ଲକଡାଉନ ପୂର୍ବରୁ ଆଳୁ ଖୋଲା ବଜାରରେ ମିଳୁଥିଲା 12 ଟଙ୍କାରୁ 15 ଟଙ୍କା ଭିତରେ, ବର୍ତ୍ତମାନ ସେମାନେ 20 ଟଙ୍କାରୁ ମାନେ 20 ଟଙ୍କା ଅଧିକ ବିକୁଛନ୍ତି କୋଉଠି କୋଉଠି, ଏ ସମ୍ପର୍କରେ କ'ଣ ଆପଣ କହିବେ? କ'ଣ ସଚେତନ କରୁଛନ୍ତି ଦୋକାନୀ? ନାଇଁ ନାଇଁ, ଆଜି ଆମେ ଫାର୍ଷ୍ଟ ଯେତେବେଳେ ଆସିଲୁ ଆମେ ଦେଖିଲୁ ପ୍ରାୟ 18 ଟଙ୍କା ଚାଲିଛି, 18 ଭିତରେ ଯେଉଁ ଇଣ୍ଟରିୟର ପଏଣ୍ଟ ଗୁଡ଼ା 20 ଅଛି, ଯେଉଁମାନେ କି ତାଙ୍କୁ ଠିକ୍ ଟାଇମ୍ରେ ବାଣ୍ଟିବା ପାଇଁ ଆମେ କହିଛୁ, ଆଉ ସମସ୍ତଙ୍କୁ ରେଟ୍ ଚାର୍ଟ ମାରିବା ପାଇଁ କହିଛୁ, ଏବଂ ତା ସହିତ ପବ୍ଲିକମାନଙ୍କୁ ମଧ୍ୟ ଆୱେର୍ କରିଛୁ ଯେ ଯଦି ରେଟ୍ ବଢ଼େ ଆଳୁ କିଏ ବିକୁଛନ୍ତି, ମୋର ପର୍ସନାଲ୍ ଫୋନ୍ ନମ୍ବର ବି ମଧ୍ୟ ପବ୍ଲିକମାନଙ୍କୁ ମୁଁ ଦେଇ ଆସିଛି ଯେ ଯଦି କେଉଁ ଦୋକାନୀ ଅଧିକା ରେଟ୍ରେ ବିକିଲା ମୋତେ ସାଙ୍ଗେ ସାଙ୍ଗେ ଖବର ଦେବା ପାଇଁ। ଆଉ ଯଦି ଯଦି ଅମାନିଆ ଯେଉଁମାନେ ଆମ କଥା ନ ମାନିବେ, ତଳଜା ସାର୍ ବି କହିକି ଯାଇଛନ୍ତି, ଆଉ ଯେଉଁମାନେ ନ ମାନିବେ ତାପରେ ଯାହା ଆକ୍ସନ୍ ନେବା କଥା ଆମର ଏସେନ୍ସିଆଲ କମୋଡ଼ିଟି ଆକ୍ଟ ଅନୁସାରେ ଆମେ ଆକ୍ସନ୍ ନେବୁ। କୃଷ୍ଣ ପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।